କୃଷ୍ଣା ମମି ଦେଇଥିଲା ଲୁସିକି ନା କ'ଣ ଅସ୍ମିତାକୁ ଏତେ ବଢ଼ିଆ ଲାଗୁଛି ସେ ମିଠା କୁହନି ଆଚ୍ଛା ଛୁରୀ ତଳ ପକେଇ କାଟନ୍ତି ତଳ ଅଠା ହେଲି ନା ନା ପେପର ଖଣ୍ଡେ ପକେଇ ଦେଇଥିଲା ଏଇଟା ତ ଭୁଲିଗଲି ଆଉ ତୋ ପଣସ କଠାରୁ ଜଣାପଡ଼ୁଛି ତୁ ଆସି କେମିତିଆ ରାନ୍ଧିବୁ ପଣସ କଠା ଭଳିଆ ପଣସ କଠା ଯେମିତି ମାଂସ ତରକାରୀ ଭଳିଆ ରାନ୍ଧିବୁ ମୁଁ କହିଦେଲି ହେଲା ତମେ ରାନ୍ଧ ମୁଁ ରାନ୍ଧିବି ଆଉ ଭାଇ ତୁ ରାନ୍ଧିବୁ ପଣସ କଟା ରାନ୍ଧି ଶିଖିନୁ ପେପର ତୁ କାଲି ଇଂଲିଶ ଅଛି ପଢ଼ନି ଭାଇ ତମେ ରାନ୍ଧୁନ ତମ ପରୀକ୍ଷା ନାହିଁ ରାନ୍ଧିବନି ତୋ ମା ଦେଇକି ସୋରିଷ ତେଲ ବୋତଲ ବାପାଙ୍କର ଯୋଉ ଅନୁଜ ବାପାଙ୍କର ସେ ଶହେ ଟଙ୍କା ଏ ଶହେ ଟଙ୍କା ଆକାଉଣ୍ଟକୁ ନେଇ ଆଇଲି ନା ବାପା ନେଇ ଯାଇଛନ୍ତି ଏମିତି କୁଡ଼ି ଆଣିବ କି ଫିକ୍ସ ଅମାଉଣ୍ଟ ଥାଏ କିଛି ଫିକ୍ସ ଅମାଉଣ୍ଟ ଥାଏ କି ତମେ ଏତିକି ଟଙ୍କା ତଳକୁ କରିପାରିବ ନାହିଁ କେତେ ଟଙ୍କା ବାପାର ପାଖ ହେଲାଣି କେତେ ଅଢେଇଶହ ଟଙ୍କା କାଲି ଆସିଲା ଶହେ ଆଜି ଆସିଲା ଶହେ ବାପା ଯୋଉ କଲେନି ଅଫିସରେ କାଲି ରେଡ୍ ଷ୍ଟାର୍ ବିରିୟାନି ଆଜି ଆପଣମାନଙ୍କୁ ଆମ ଘର ଭିତରେ ଗୋଟିଏ ନୂଆ ବ୍ଲକ୍ ଦେଖିବାକୁ ଯାଉଛି ଏ ନୂଆ ବ୍ଲକ୍ଟି କ'ଣ ମୋ ଝିଅ ଏଠି ପାଠ ପଢୁଛି ରାଣୀ ମା ଏଠି କ'ଣ ଫୋନ୍ରେ ଗପ ଚାଲିଛି ରାଣୀ ମାଙ୍କର ନୂଆ ରୋଷେଇ ଆଜି ଗୋଟା ହବ ଗୋଟା ନୂଆ ଦିନର ନୂଆ ରୋଷେଇ ଗୋଟା ହବ ଉଠୁଛି ଟିକେ ଉଠିବା ପଇଲା ଟିକେ କ'ଣ କହିବି କ'ଣ କାଲି ଯାଇଥିଲୁ ଓଖଳା ମଣ୍ଡି ଓଖଳା ମଣ୍ଡିରୁ ଆଣିଥିଲୁ ଗୋଟିଏ ବୁଢ଼ା ପଣସ ଗୋଟା ପଣସ ନୁହଁ କଷି ପଣସ ଗୋଟା ପଣସ ପାଚିବାକୁ ହେ କଷି ପଣସ ପଣସ କଟା ଆଉ ସେ ପଣସ କଟା ରୋଷେଇ ହବ ରାଣୀ ମା ଏଠି ବସିକି ଏଠି ଦେଖନ୍ତୁ ଏଠି ପଣସ କଟା ଚାଲିଛି ଫୋନ୍ରେ ଗପ ଚାଲିଛି କଠା ଦେଖନ୍ତୁ ପୁରା କଟା ସରିଲାଣି ସୋରିଷ ତେଲରେ ନଗା ହେଇକି କଟା ହବ ନହେଲେ ହାତ ପୁରା ଇଏ ହେଇଯିବ ରାଣୀ ମା ଏଠି ବସି ପୁରା କିଛି ହେଇନି ବେ କାଠ ଭଳିଆ କାହା ସାଙ୍ଗରେ ଫୋନ୍ରେ ଗପୁଛନ୍ତି ଫ୍ରେଣ୍ଡ ଆଉ ଫୋନ୍ଟା କେଉଁଠି ଅଛି ଜଣା ପଡ଼ୁନି ପାଦ ଉପରେ ଫୋନ୍ ଦେଇକି ହ୍ୱାଟ୍ସଆପ୍ କରିଦେଇଛନ୍ତି ବର୍ତ୍ତମାନ ରାଣୀ ମା ଫୋନ୍ରେ ଗପୁଛନ୍ତି ପଣସ କଠା ଚାଲିଛି ଆଉ ଗପି ସାରିଲେ ରୋଷେଇ ହବ ଆଉ କ'ଣ କେମିତି ଆପଣମାନଙ୍କୁ ଦେଖେଇ ଫ୍ରେଣ୍ଡ ଦେଖିବେ ଆପଣ ଫ୍ରେଣ୍ଡ ଘରେ ଆମର ରାଣୀ ମା ବନାଉଛନ୍ତି କ'ଣ ଫ୍ରେଣ୍ଡ ଦେଖନ୍ତୁ ରାଣୀ ମା ମୁଣ୍ଡରେ ଉଡ଼ଣା ଦେଇ ରାନ୍ଧିଲେଣି ଶେଷ ପଣସ କଠା ତରକାରୀ ଦେଖନ୍ତୁ ଫ୍ରେଣ୍ଡ ଆମ ଘରେ ଆଜି ପଣସ କଠା ତରକାରୀ ହେଉଛି ମାନେ ଏ ବର୍ଷର ନୂଆ ପଣସ କଠା ତରକାରୀ ବର୍ତ୍ତମାନ ଫ୍ରିଜ୍ରେ ଫ୍ରେଣ୍ଡ ନା ଏ ଫ୍ରିଜ୍ ମୁଁ କହୁଛି ଏଇଟା କ'ଣ ପ୍ରେସର୍ କୁକର୍ ପ୍ରେସର୍ କୁକର୍ ପଡ଼ିଛି ସେଠାରେ ହଳଦି ପଡ଼ିଛି ମସଲାରେ ହଳଦି ପଡ଼ୁଛି ଆମ ରାଣୀ ମା ରାନ୍ଧୁଛନ୍ତି ତାଙ୍କ ସାଙ୍ଗରେ ସହଯୋଗକାରୀ ମୁଁ ଅଛି ଆଳୁ ଏତିକି କଟା ହେଇଛି ଆଳୁ ଆଉ ପଣସ କଥା ମିଶିକି ମାନେ ରୋଷେଇ ହେଉଛି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡ ମସଲାଟି କଷୁଛନ୍ତି କେଉଁ ଭଳି ଆକାର କରୁଛନ୍ତି ଯେମିତି ମାଂସ ତରକାରୀ ସେମିତି ପଣସ କଟା ତରକାରୀ ସେମିତି ଆଳୁ ତରକାରୀ ସବୁ ତ ଗୋଟିଏ ରକମର ଦେଖାଯାଉଛି ଲୋକଙ୍କୁ ଦେଖେଇବି କ'ଣ କିଛି ଗୋଟେ ଅଲଗା ତରିକାରେ ଗୋଟେ ସିନା କଲେ ସିନା କ'ଣ ଟିକେ ହବ ହଁ ମହାରାଣୀ ହଁ ସେଥିରେ ଆଚ୍ଛା ଅଲଗା ତରକାରୀ ଏଇ ଏଇଥିରେ କ'ଣ ବାହାର କଲା ଅଲଗା ତରକାରୀ ଲୋ ବାପ ଇଏ କ'ଣ ପାଣି ଗରା ଇଏ ଗୋଟେ ଅଲଗା ହେଲା ଖାଲି ପାଠ ଯେତେବେଳେ କହିବୁ ପାଠ ପଢ଼ିବାକୁ ସେତେବେଳେ କହିବ ବାପା ପାଣି ଦିଅ ସାରା ବସିକି ଖାଉଛ ପିଉଛ ବହି ଟିକେ ଏଠି ରଖିଛ କେତେ ପାଠ ପଢ଼ିଛ ମୋତେ ଦେଖାଅ ଆସି ପରୀକ୍ଷା ରାତି ପାଇଲେ ଯେ ଇଂଲିଶ ପରୀକ୍ଷା ଏଇଭଳିଆ ପାଠ ପଢା ଗ୍ରାଇଣ୍ଡର୍ରେ ବାଟିକି ପିଇଯିବୁ ପରୀକ୍ଷା ସବୁ ଲେଖିଦେବୁ ଏକରେ ଏକରେ ରାଣୀ ମା ଦେଖନ୍ତୁ
ଏରେ କଣ ପାଣି ଗୁରା ପୁରିଲା ହେଲାଣି ମୋଟିଭ କଣ ଜମା ଦେଖେଇବୁନୁ ଲୋକମାନଙ୍କୁ ନା କଣ କେମିତି ନୁଚେଇକି କରୁଛି ନୁଚେଇକି ପଣସ କଟା ତରକାରୀ ରାନ୍ଧୁଛି ଭଗବାନ ଦେଖନ୍ତୁ ମୁହଁଟା ଶୁକେଇଛନ୍ତି କାହିଁକି କାହିଁକି ଏଇଥିପାଇଁ କମଳା ପସନ୍ଦ କଥା ହେଇଥିଲା ତ ଖାଇବନି ଫେର ତଳକୁ ଯାଇଛନ୍ତି କମଳା ପସନ୍ଦ ପେଲି ଆଉଛି ନାକ ପାଖକୁ କେତେବେଳେ ଗନ୍ଧ ପେଲି ହେଲା ଗୋଟେ ତମେ ଯୋଉ ଜିନିଷଟା ଖାଇଲେ ପାଞ୍ଚ ଜଣ ଗନ୍ଧ ହଉଛି ସେ ଜିନିଷଟା ଖାଇବା କଣ ଦରକାର ହଁ କୁହନ୍ତୁ କୁହନ୍ତୁ କହିଯାନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ନଉଛି କହିଯାନ୍ତୁ ତଳକୁ ଚାଲିଗଲେ ଗୋଟେ କମଳା ପସନ୍ଦ ଖାଇଦେଲେ ଖାଉନଥିଲେ ବିଲକୁଲ ଫେନିସା ହେଇଗଲା ଫେନିସା ହେଇଗଲା ଆଉ କଣ କହିବାର ଅଛି କୁହନ୍ତୁ କଣ କହିବ ତମକୁ ତୋତେ ମୋରାଣ ଦେଲି ଆଲୋ ବାଇ ଚଢେଇ କଣ କହିଲ କଣ କହିଲ ବାର କଣ କହିଲ ବାର ତମ ତରକାରୀଟା ଲାଲ ହବାର ତମ ପଣସ କଠାଟା ସିଝେଇବାର ଆଉ ତମ ରୋଷେଇ କରିବାର ତରିକା ଦେଖୁଛି ବହୁତ ବାର ବାର ବର୍ତ୍ତମାନ ଇଏ କ'ଣ ପଡ଼ିବାର କସ୍ତୁରୀ ମେଥି ପଡ଼ିବାର କସ୍ତୁରୀ ମେଥି ପଡ଼ିବାର ତରକାରୀଟା ଲାଲ ହେବାରୁ ଖୁସବୁ ବହୁତ ଟେଷ୍ଟ ହେବାରୁ ନାଇଁ କସ୍ତୁରୀ ମେଥି ପଡ଼ିଲା ଦେଖନ୍ତୁ ଜମା ନାଇଁ ତ କେଉଁଠୁ କ'ଣ ମାଗି କାନ୍ଦା ଭଳିଆ ଟିକେ ଏତେ ହୀନସ୍ତାରେ ରୋଷେଇ କରିବୁ ପଣସ କଠା ତରକାରୀ ଏ ଭଗବା ଫ୍ରେଣ୍ଡ ଆପଣମାନେ ଦେଖନ୍ତୁ ଆମ ରାଣୀମା ଆମର ପୁରା କସ୍ତୁରୀ ମେଥି ପକେଇକି ପଣସ କଟାଟାକୁ କେଉଁଭଳି ଉପାୟରେ ରାନ୍ଧୁଛନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି ଆପଣମାନେ ଦେଖୁଥିବେ ଯଦି ଥୋଡ଼ି ଟିକେ ତାକୁ ଆମ ରାଣୀମାକୁ ଲାଇକ୍ କରିଦେବେ ଏ ରାଣୀମା ଏଇ ଯେଉଁ ରୋଷେଇ କରିଛି ଯଦି ପଣସ କଟାଟା କଡ଼େଇ ଭିତରେ ପକେଇବାରୁ ତମେ କ'ଣ ଦେଖିଲେ କ'ଣ କ'ଣ ପଡ଼ିଯାଇଥାନ୍ତେ ଯଦି ଆପଣମାନେ କେବେ ପଣସ କଟା ରାନ୍ଧୁଥାନ୍ତି ତାହେଲେ ଆପଣମାନେ ପଣସ କଠାଟି ରାନ୍ଧିବା ପୂର୍ବରୁ ମସଲାଟାକୁ ବାରମ୍ବାର ଘୋରଉଥିବେ କାହିଁକି ନା କିଚେନ୍ରେ ମାନେ ଛିଟା ପଡ଼ିବନି ତା ଧାସ ପଡ଼ିବନି ଏଇଥିପାଇଁ ନା ଏଇଥିପାଇଁ ଧାସ ପଡ଼ିବନି ଆମ ରାଣୀମା ଦେଖ କେତେ ହୁସିଆରେ କରୁଛନ୍ତି ମାନେ ଟିକେ ମାନେ କେଉଁଠି ଟିକେ ଗନ୍ଧା ବି ନ ରହିବାରୁ ମାନେ କକ୍ରୋଚ ନ ଆସିବାରୁ କାଳେ ଉପରେ କକ୍ରୋଚ ମାନେ ବୁଲୁଛନ୍ତି କାଳେ ପଳେଇ ଆସିବେ ସେମାନଙ୍କ ପାଇଁ ରକ୍ଷା କରିବା ପାଇଁ ପ୍ଲସ୍ ତାଙ୍କୁ ପୋଛାରୁ ରକ୍ଷା କରିବା ପାଇଁ ସେମାନେ ସବୁ ରକମର ଉପାୟ କରିଛନ୍ତି ଗୋଟେ ଢଙ୍କଣା ତିଆରି କରିଛନ୍ତି ଦେଖୁଛନ୍ତି ସେ ଢଙ୍କଣା ତିଆରି କରି ତା ଦେହରେ ଆମର ପଣସ କଟା ତରକାରୀଟି ରାନ୍ଧୁଛନ୍ତି ବଡ଼ ସ୍ୱାଦ ହିସାବରେ ଆପଣମାନେ ଦେଖୁଥିବେ ଆମେ ଖାଇଲେ ଜଣାପଡ଼ିବ ଆପଣମାନଙ୍କୁ ଦେଖେଇଲେ ବି ଜଣାପଡ଼ିବ ଟେଷ୍ଟ କେମିତି ହେଇଛି ବର୍ତ୍ତମାନ ଆମ ରନ୍ଧା ଅଧା ଅଧି ହେଇଗଲାଣି ଅଲମୋଷ୍ଟ ଅଧା ଦେଖନ୍ତୁ ପଣସ କଟା ଏକରେ ଦୁଇ ଭାଗ ହେଇଯାଇଛି ସକାଳର ଭାଗେ ଆଉ ରାତିର ଭାଗେ ରାତ୍ର ଭାଗଟା ରୋଷେଇ ହେବ ସକାଳ ଭାଗଟା ଫ୍ରିଜ୍ରେ ରହିବ ଏକା ସାଙ୍ଗରେ ଇଏ ହେଇଯାଇଛି ତଥା ରାଣୀମା ପୁରା ପ୍ରେସର୍ କୁକର୍ ସିଟି ମାରି ପଣସ କଠାଟାକୁ ପୁରା ଘୁନ୍ ଘୁନ୍ କରିଦେଇଛନ୍ତି ପୁରା ଟେଷ୍ଟ କରି ଦେଖିବେ ଟେଷ୍ଟ କର ଟେଷ୍ଟ କର ସେ ହେ ଭାଇ ରୋଷେଇ କରୁ କରୁ ଖାଇଦେଲା ତ ତମ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି ତମେ ଏମିତି ଅଇଁଠା ପତ୍ର କରିକି ଖାଇବାଟା ଉଚିତ କିଚେନ୍ ଶାଳରେ କୁହନି ନାଇଁ ନା ଆପଣ ତମେ ଖାଇଲ କେମିତି ସେଇ ହାତଟାକୁ ଧୋଇଲନି ତମେ କେମିତି ଖାଇଲ ତମ ଶାଶୁ ମାନେ ବୋଉ ଅଇଁଠାଟା ଶାଶୁ ଖାଇବ ଶାଶୁ ନାହାନ୍ତି ବୋଲି ତମେ ଏଇଟା ତମ ଆଦତ ପଡ଼ିଯିବନି କି କଥା କହିବାର ଏ ପଣସ କଠା ଟିକେ ଦେଖନ୍ତୁ କହିବା ପୂର୍ବରୁ ରାଣୀମା ରାଗିରେ କଷିକି ପକେଇଦେଲି ପଣସ କଠା ଆପଣମାନେ କୁହନ୍ତୁ ପଣସ କଠା ଟିକେ ଶୁଖିଲା ଶୁଖିଲା କଲେ ଭଲ ହେବ ତତଲା ଭାତରେ ଖାଇବା ପାଇଁ ନା ଟିକେ ଜଲଦଳିଆ କଲେ ହେବ ନା ପୁରା ଝୋଳ ଭଳିଆ କଲେ ଭଲ ଲାଗିବ ଆପଣମାନେ କମେଣ୍ଟ କରି ଜଣେଇବେ ଆପଣମାନେ କମେଣ୍ଟ କରି ଜଣେଇଲେ ଆମର ପଣସ କଠାଟା କେଉଁଭଳି ତରକାରୀଟା କଲେ ଆପଣମାନେ କରିଥିବେ କେମିତି ଆମେ ଜାଣିନୁ ଆମର ଟିକେ ଜଲଦଳିଆ କଲେ ଟିକେ ଭଲ ଲାଗିବ ନା ବେଶୀ ପାଣି ନା ବେଶୀ କାଠୁଆ କାହିଁକିନା ତତଲା ଭାତ ଖାଇବାକୁ ପଡ଼ିବ ଖାଲି ଆଜି ଗୋଟିଏ ରକମ ଆଇଟମ୍ ଆଜି ଗୋଟିଏ ଭେରାଇଟି ଆଜି ଆଇଟମ୍ ହଁ ଆଉ କିଛି ନାହିଁ ଏଇ ଗୋଟାଏ ଭେରାଇଟିରେ ଖାଇବାକୁ ପଡ଼ିବ ଆଜି ଚାଲ ଦୁଃଖ କଷ୍ଟ ସମ୍ଭାଳିଦେବା ଡାଲି କରିବ କି ହେବ ପକ୍କା ପକ୍କା କହୁଛ ତ ନା ମିଛ କହୁଛ ତମେ ଡାଲି ଖାଇବ ନା ପଣସ କଠା ଖାଇବ କ'ଣ ବର୍ତ୍ତମାନ ଫ୍ରେଣ୍ଡ ଆମ ରାଣୀମା ଆବ ବସିଗଲେଣି କ'ଣ ପଣସ କଠା ତରକାରୀ ଆମର ପୁରା ତୟାର ହେଇଯାଇଛି ଦେଖନ୍ତୁ ପୁରା ଭଳି ମସ୍ତ ଲାଗିଛି ଚାରୋଟି ଥାଳିରେ ଗୋଟିଏ ପଣସ କଠା ତରକାରୀ ଆଉ ଚାଲନ୍ତୁ ଆଜି ଖାଇବା ଆମେ ବର୍ତ୍ତମାନ ମୋ ଝିଅ ପଣସ କଠା ଖାଏନା ବୋଲି ତା ମାତା ଗୋଳେଇ ଦେଉଛି ଦେଖନ୍ତୁ ଦେଖନ୍ତୁ
ସବୁ ଗୋଳେଇକି ଖାଇଦେବ ପଣସ କଟା ସବୁ ମିଶିକି ଖାଇବାକୁ ପଡ଼ିବ ଏମିତି କେମିତି ତା ମା ତ ଗୋଳେଇ ଦେଉଛି ବୁଝିଲା ଗୋଳେଇ ଦେଲେ ଖାଇଦେବ ଏ ସବୁ ଖାଇବ ଖାଉ ଖାଉ ଶିଖିବ ଖାଉ ଖାଉ ଶିଖିବ ନା ଆଉ ସବୁ ଜିନିଷ ଖାଇବା ଦରକାର ମାମାକୁ ମାମାକୁ କହିବ ବାୟା ପଣସ କଠା ଆଉ ନେବି ତରକାରୀ ତମେ କଣ ଭାତ କମ ଆଣିଛ କାହିଁ ଖାଇବନି ତଣ୍ଟି କେତେ ହଳ ହଳ ହଉଛି ତମେ ତରକାରୀ ପଣସ କଠା ତରକାରୀ ଭଲ ହେଇନି ଫେର ଭଲ ହେଇଛି ଆଉ ଫେରେ ଖାଉନା କାହିଁ ପାଣି କେମିତି ଦେଇଛି କଣ ଅଣ୍ଡା ଉପର କଲେ ଆମର କଣ ଅଛି ତାଙ୍କର ଅଣ୍ଡା କି ବାସନା ହଉଛି ମୋ ପୁଅ ଅଣ୍ଡା ଖାଇବ ବୋଲି ତାକୁ କି ବାସନା ହଉଛି ତମେ ଏଠି ଚିକେନ୍ ଖାଉଛ ଯେଉଁ ମଟନ୍ ଖାଉଛ ଏଠି ଯେଉଁ ପଣସ କଠାଟା ଯେମିତି ମଟନ୍ ଭଳିଆ ହେଇଛି ତାକୁ ଯେଉଁ ଖାଉଛ ସେଇ ନାଇଁ ତମେ ମଟନ୍ ଖାଅ ନା ଆଚ୍ଛା ଆଚ୍ଛା ସେଇ ନାଇଁ ମୋ ଯେଉଁ ଗେରେ ଗେରେ ହେଉଛି ଆଉ ଫ୍ରେଣ୍ଡ ଆମେ ଟିକେ ଖାଇକି ଟିକେ ଦେଖିବା ଟିକେ କେମିତି ହେଇଛି ଟିକେ ତରକାରୀଟା ତରକାରୀ ଭଲ ହେଇଛି ହଁ କଷି ପଣସ କଟାଟା ଜବରଦସ୍ତ ହେଇଛି ବୁଢା ଯା କେବେ ଆଣିଲେ ଖାଇଲେ ମଜା ଆସୁନି ପୁରା ଦେଖୁନାହାନ୍ତି ଯେମିତି କଷି ଚିକେନ ଯେମିତି ପୁରା ମିଳେଇ ଯାଉଛି ପୁରା ରାଣୀ ମା ରନ୍ଧାଟା କେମିତି ଆଉ କୋଳ ଦେଲା ତା ମାତ ଖାଇଲା ବୋଲି ତା ମା ଦେଇଦେଇଛି ଗୋଳେଇ ଗୋଳେଇଦେଲା ହେଇ ଗୋଳେଇଦା ଏ ଛୁଆର ପଣସ କଟା ଖାଉଛି ଖାଉ ଖାଉ ଶିଖିବ ବଢିଆ ଜିନିଷ ଏଠି କଠଲ ହଉଛି ଭିଟାମିନ ଜିନିଷ ହଉଛି ପଣସ କଟା ଖାଉ ଖାଉ ଆଜି ଅଣ୍ଡା ଗୋଳେଇ ଦେଇଛି ଦେଖ ମୁଁ ଅଣ୍ଡା କଣ ମୋର ତ ଦମ କାଲି ଅଣ୍ଡା ଗୋଳେଇ ମୁଁ ବି ବ୍ରତ ବାନ୍ଧି ଦେବି କାଲି ଠାନୁ ମୁଁ ବି କାଲି ବ୍ରତ ବାନ୍ଧି ଦେବି ଅଣ୍ଡା ଖାଇଦା ପୁଅ କହୁଛି କାଲି ମୁଁ ଅଣ୍ଡା ଆଣିବି ଅଣ୍ଡା ଗୋଳେଇ ଦେବି ଖାଇବ ମୁଁ ପଣସ କଟା ଖାଆନ୍ତି ନା ମଜା ସାଙ୍ଗ ଆମ ପୁରା ଫ୍ୟାମିଲି ସୁଖୀ ପରିବାର ଆମେ ଦୁଇ ଆମର ଦୁଇ ଆମେ ଦୁଇ ଇଏ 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 ମୋ ରାଣୀ ମା ଆଉ ମୁଁ ଆମେ ଦୁଇ ଇଏ ମୋ ପୁଅ ଆଉ ଇଏ ମୋ ଝୁଅ ହଇ ହଇ ଆଉ ତା ସାଙ୍ଗ ଆମ ପଣସ କଟାଟା ହେଉଛି ଆପଣମାନଙ୍କୁ ତ ଭଲ ଲାଗୁ ତ ହେ ରାଣୀ ମା ତିନି ଜଲ୍ଦି ଜଲ୍ଦି କିନ୍ତୁ ଖାଇବାକୁ ଦେଖୁନାହାନ୍ତି ଜଲ୍ଦି ଜଲ୍ଦି ହଇ ତଳକୁ ମୁହଁ ଆଣି ଖାଉଥିଲୁ ବାପ ଚାଲନ୍ତୁ ଫ୍ରେଣ୍ଡ ଆମର ଖାଇବା ଖାଇବା ସାଙ୍ଗରେ ଆଉ ଭିଡ଼ିଓ କଲେ ଫେର ହବନି ଆଉ ମଞ୍ଜି କେଉଁଟା ରଖୁଛି ଭିଡ଼ିଓଟି ଭଲ ଲାଗୁଥିବ ପଣସ କଟାଟା ଲାଇକ୍ କରିବ ଜୟ ଜଗନ୍ନାଥ।